କରୁଛ ତୋ ସରିଗଲା କମ ଦିବା ଭଲ ପାଣି ପୁରେଇ ଦେଲିବା আমি লাগুছি ପାଣି ତୁ ଯେମିତି ତାକୁ ସବୁ ଏମି ଇଏ ସବୁ ଦାବି ଦଉଛି ଏତେ ଜୋର ଟିକେ ଆସ୍ତେ କିନା ଦାବେ ସେ ଦାବି ଦଉଛି ଆଉ ଯେ ସାରେ ସେ ଲାଷ୍ଟକୁ ମାନେ ବେକରେ ଦୌଡ଼ି ଦବ ହଁ। ନମସ୍କାର ଜୟ ଜଗନ୍ନାଥ ଆପଣ ସମସ୍ତଙ୍କୁ ମୋର ନୂଆ ଏକ ବ୍ଲଗକୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ମାଘ ମାସର ପ୍ରଥମ ସୋମବାର ତ ସେଥିପାଇଁ ସକାଳୁ ମୁଁ ଗାଧେଇକି ଯାଇଥିଲି ଆମ ଗାଁ ଶିବ ମନ୍ଦିର ମନ୍ଦିରରେ ଭୋଗ ଆଉ ପାଣି ନାଗି କରିକି ଏବେ ଫେରୁଛି। ଆଜିର ଦିନଟି କେମିତି ରହିବ କ'ଣ କେମିତି କରୁଛୁ ସେସବୁ ଆପଣମାନଙ୍କ ସହିତ ସେୟାର କରିବି। ତା ଆଗରୁ କହି ରଖୁଛି ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓରେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ କାହିଁକିନା ଆପଣମାନେ ଲାଇକ୍ କଲେ ଆମର ଇଣ୍ଟରେଷ୍ଟଟା ବଢ଼ୁଛି କରିବା ପାଇଁକି ଭିଡ଼ିଓ। ତେଣୁକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ ମୁଁ ଦେଖେଇବି ଆଜି ଆଉ କ'ଣ କ'ଣ ହେଉଛି। ବୋଉ କ'ଣ କରୁଛି ବାସି ରୁଟି ନା ବୋଉ ବାସି ରୁଟି ସେକୁଛି ବାପାଙ୍କ ପାଇଁକି ଏବେ ଫ୍ରେଶ୍ ରୁଟି ହେଇଯାଇଛି ଆଉ ଭାଇନାର ମୋର ଉପମା ଖାଇବୁ ଉପମା ରେଡ଼ି ହେଇଯାଇଛି। ବାସି ରୁଟିଟା ତୁ ଖାଇଦେବୁ ବାପାଙ୍କୁ ସଜ ରୁଟି ଦେଇଦେବୁ ଚାଲୁ ଖାଇବା ପାଇଁକି ମୁଁ କହିଲି ଖାଇବି ଖାଇବୁନି ତ ମୁଁ ଖାଇଦେଉଛି ତାହେଲେ ମୁଁ ଚାହା ବୁଡ଼ି ଖାଇଲି ମୁଁ ଉପମା ଖାଇଲି ରୁଟି ଖାଇଲି ବାପା ହେଲେ ଗୋଟେ ଗାଈକି ଦେଇଦେଇକି ଆସେ ହଉ ଖାଇଲି ମୁଁ ଏଇ ମାହାଣା ଘର ଜାଣିଲ ଏ ଯେଉଁ ମାହାଣା ନାହିଁ କି ଅଡ଼ଶପୁର ଆସିଛନ୍ତି ନେଇକି ଗଲେ ଦୋକାନ ସଜାଡ଼ିକି ଆଇଲେ ହେଲାନି ବନ୍ଦ ଥିଲା ଫେର ଆମ ଅଫିସରୁ ଗାଡ଼ି ଟୋକାଟେ ଆଇଲା ନିଆଁ ତ ଜଳିଗଲା ଫେର ଦୌଡ଼ିକି ଆସିଲେ ସେଇ ସାରା ପଇସା ଦେବା ପାଇଁ ବୁଢ଼ା କୁଚୁ ଜାଣିଲ ବାଧ୍ୟ ହେଲା ତ ମୁଁ ଜାଣିନି ହଠାତ୍ ଗ୍ୟାସ୍ ଟିକେ ଲିକ୍ କରିଛି ସେ ଯେଉଁ ସେମାନେ ଭଡ଼ା ରହିଛନ୍ତି ମୁଁ ଉପରକୁ ଯାଇଛି ଆଇଲା ବେଳକୁ ମୋତେ ଧରିଛନ୍ତି ଶାଶୁ ବୋଉ ଦୁଇଟା କେଉଁଠି ଘର ବଗିଚା ନିଆଳିରେ କିଣି ଦେଇଛି ପୁରା ତା ଘର ଆଜ୍ଞା ଇଏ ଘରଟା ତାର ତା ଆଗ ସାମ୍ନାଟା ମୁଁ କିଣିଛି ସେ ମୋ ଘର ପାଖ ଦେଇକି ରୋଡ଼କୁ ଯାଉଛି ମୁଁ କିଣି ଦେଇଛି ସେ ସାରା ଅଭାବ ସଂସାର କ'ଣ ଗୋଟେ ଦାଦା ଏଠି ତାଙ୍କର ଗ୍ୟାସ୍ ଦାଦା ତାଙ୍କର ଲଭ୍ ଷ୍ଟୋରି ବିଷୟରେ କହୁଛନ୍ତି ଆକୁ କଥା ଦେଇଛି ଝିଅଟାକୁ ସିଏ ଲାଷ୍ଟକୁ ମାନେ ବେକରେ ଦୌଡ଼ି ଦବ ହଁ ମୁଁ ଧରିକି ଯାହା ଭାଗ୍ୟରେ ଅଛି ମୋ ଘର ଶତ୍ରୁ ହଉ ବୋଧେ ତାପରେ ସବୁ ଠିକ୍ ହେଲା ସବୁ ଭାଇ ଭାଇ ହଁ ସବୁ ବାଟକୁ ଆଇଲେ ଏଇ ଶଙ୍କୁଆ ଝାଡ଼ପଡ଼ା ଶଙ୍କୁଆ ସେତେବେଳେ ଗ୍ୟାସ୍ ପାଇଁ ଦେଖୁଛ କୋଉଠି ବୋଲି କୋଉଠି ଲୋକ ଡାକୁଛନ୍ତି ଏ ତ ସୁନ୍ଦର ଗାଁଟା ପୁରା ଘରେ ଘରେ ବୁଝିଲ ଏ ଯେ ମନ୍ଦିରଠୁ ନେଇକି ଏ ଯେ ଧୋବା ଘର କ'ଣ ଯେ ବୋହିଯାଏ ଟିଙ୍ଗାପଡ଼ା ବାବା ପାଇ ପଡ଼ିବ ଏଇଟା ଅଛି ବି ଥିଲା ବୋଲି ତମ ଏବେ ରୋଷେଇ କରି ଖାଇବ ଜାଣିଲ ଏଇଟା ଯାଉଛି ଏବେ ତମକୁ ଖୋଲା ହେଇକି ସୁ ଗ୍ୟାସ୍ ଯାଉଛି ଏଇଟା ଚାପି ଦେବ ତାକୁ ସେଇଠି। ଏବେ ଆମର ରୋଷେଇ ସରିଗଲାଣି ଏବେ ଆମେ ଯାଉଛୁ ଖାଇବା ପାଇଁକି ରୋଷେଇରେ କ'ଣ ବନିଛି ମୁଁ ଆପଣଙ୍କୁ ଦେଖାଉଛି କୋବି ଆଳୁ ଝୋଳ ଭାତ ପାମ୍ପଡ଼ ଆଉ ଡାଲି କାଢ଼ିକି ବସ ବାବୁନ ମୋର ଖାଇବୁ ଚାଲୁ ଖାଇବା ପାଇଁକି ଖାଇସାରୁ ଆମେ ପାଉଁରୁଟିରେ ବନିଲା ନୂତନ ନକା ଆଡ଼ୁ କହୁଛି ୱାଓ ଶୁଙ୍ଘିକି ବା କହିଥିଲା କରୁଛ ତୋ ସରିଗଲା କମ ଦିବା ସବୁ ଖାଇସାରିଲା ପରେ କହିବ ହଁ ବା ସେତିକି
ଖାଇବା ମାଷ୍ଟର। ଆଜି ଆମ ପୁଅର ନାକ ପୋଡ଼ି ଯାଇଛି। ଦେଖନ୍ତୁ ଦେଖନ୍ତୁ କେମିତି ପୋଡ଼ିଲା କହ। ଯାଉଥିଲେ ଆର ଚପଲଟା ପିନ୍ଧିବାକୁ ମୁଁ ଆଉ ବୋଉ ଝୁଣା ଦଉଥିଲେ ଏମିତି ଏମିତି କରିକି ମୁଁ ପଶିଗଲି ସିଧା। କିନ୍ତୁ ଏଟା ଆମର ବ୍ରେଭ୍ ଚାଇଲ୍ଡ, ସବୁଠୁ ବଡ ସାହସୀ ପିଲା ଇଏ। ଯେତେ ଯାହା ହେଲେ ବି ବହୁତ ତା ଭିତରେ ସହନ ଶକ୍ତି ନାହିଁ, ସହନ ଶକ୍ତି ବହୁତ। ତଥାପି ମୋର ବହୁତ ମନ ଦୁଃଖ, ମୋ ପୁଅର ନାକଟା ପୋଡ଼ି ଯାଇଛି। ଏମିତି କରାଉଥିଲା ନା, ତା ମାମା ଦଉଥିଲା ଝୁଣା ତ ଇଏ କଣ ହେଲା ମଝିରେ ପଶିଗଲା। ମଝିରେ ପଶିନି ମୁଁ ଯାଉଥିଲି ଆର ଚପଲଟା ପିନ୍ଧିବାକୁ ମୋର ଆଡେ ଲକ୍ଷ୍ୟ ନାହିଁ ମୁଁ ପଶିଗଲି। ପଶି ନାହିଁ, ତୁ ଦୁଷ୍ଟ ହଉଛି ବୋଲି ଏମିତି ହେଲା। ଦୁଷ୍ଟ ହଉଛି ବୋଲି ହେଲା ତ ତାର ନାକରେ ମାଡ଼ ହେଇଯାଇଛି ସେ ଝୁଣା ଦାନିଟା, ପ୍ଲସ୍ ଟିକେ ନିଆଁ ଚେଙ୍କ ଲାଗିଯାଇଛି। ଆଉ ତଥାପି ସେଥିରେ ସେ ହସୁଛି ଆଉ ପାଠ ପଢିବା ପାଇଁ ବି ଆଗ୍ରହର ହେଇକି ଆସିଛି।